नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आपण मानको स्वागत करुच्छी भाग्य भविष्यत लाइफ को दर्शक बंधु जदि आप प्रश्न अच्छी समस्या अच्छी ताले स्क्रीन रे फ्लाश होता नंबर में आपण आमको कॉल करि परिबे। तो जमीक आपण मैंने जानते प्रत्येक दिन आम किसी विषय को लेकिन आलोचना कराकि आपड़ शिक्षा वृत्ति चाकरी को लेकिन आलोचना करत सप्ताह आम गोटे विषय को लेकिन आलोचना करूँ जहाँकि आप करियर पर तो इंजीनियरिंग सेक्टर को आपड़ के जीवे इंजीनियरिंग सेक्टर केमती आप एस्टाब्लीश हे से सब जो आम देखी गत सप्ताह आज सेम कि जिनस विषय को लेकिन आम आलोचना करवा जमीक आपणकर आलोचना करें आम लग्न आपणकर मुख्य जिनस जोटा कि आपड़ करियर पर निजे ट्राए करियर पर जिते बड़े देखुं लग्न केत स्ट्रंग अच्छी देखते लग्न लग्नाधिपति जदि जातक बहुत भल अच्छी तेल आपण करियर आपंकर डिसीजन बहुत भल रर फ्यूचर बहुत भल रेन्थ हाउस आपणकर जब हाउस टेन्थ हाउस लर्ड बहुत भल कंडीशन रहा दरकार टेन्थ हाउस लर्ड लग्न सहित कनेक्शन जब रखुच्छी तेल आपत जब्रे बहुत भल करेंगे इंजीनियरिंग सेक्टर में जिते बड़े आपल देखते लग्न टेन्थ हाउस जिते बड़े टेक्निकल प्लानेट मान इनफ्लुएंस रोचे जमीक मंगल शनि राहु केतु इनफ्लुएंस रोचे सेत इंजीनियरिंग सेक्टर को जापारे बहुत भल करेंगे बहुत भल फ्यूचर आपंकर फोर्थ हाउस फिफ्थ हाउस सहित कनेक्शन जब रग्न टेन्थ हाउस कहीं फोर्थ हाउस फिफ्थ हाउस आपंकर एजुकेशन करियर हाउस टेन्थ हाउस जब हाउस लग्न आपड़ निजे सेल्फ जहाँकि आप ट्राए करेंगे तो बहुत भल रु जिन देखिए आपंकर सेम जिन डी नाइन चार्टर चेक करूँ डी टेन चार्टर चेक करूँ जदि बहुत भल जो अच्छी तेल आप इंजीनियरिंग सेक्टर को जापारे बहुत भल फ्यूचर रोत भल करियर रेम जिनस आज आम सिविल इंजीनियरिंग विषय में आलोचना करवा सिविल इंजीनियरिंग सेक्टर को जीपाई गोटे इंडिविजुआल जतक कौन कौन रही दरकार जोग देखा दरकार आपंकर सिविल इंजीनियरिंग कन्स्ट्रक्शन काराग्रह मंगल जदि जतक बहुत भल अच्छी मंगल लग्न केन्द्र त्रिकोण बहुत भल कंडीशन अच्छी आपणकर लग्न आपंकर राशि सहित कनेक्शन रखुच्छी नवांशर बहुत भल रही ताहले आपणक कंस्ट्रक्शन फिल्ड जमीक सिविल इंजीनियरिंग में जीपाई बहुत भल मंगल प्लस शुक्र आप कंस्ट्रक्शन जाऊँच मंगल शुक्र और शनि जदि जातक बहुत भल अच्छी ताहले आपण सिविल इंजीनियरिंग में बहुत भल करें सिविल इंजीनियरिंग में आप बहुत भल रहा फ्यूचर जदि सूर्य भल अच्छी मंगल शनि आपणकर शुक्र सहित जदि सूर्य भल अच्छी ताल सिविल इंजीनियरिंग सेक्टर में आप बहुत भल पोजिशन पाइबे नेम फेम आपणकर फ्यूचर बहुत भल र जड़े कलर जोड़ी आम सहित जाजपुर सहित कथा हबा। हेलो सर नमस्कार। आज्ञा नमस्कार का विषय जानवे सर मो विषय सर आप जन्म तारीख कौन तो सर 5/5/1986 आज्ञा टाइम कौन तो टाइम राति गोटे 20 मिनट सकाळ ले की बार होची सोमवार स्थान कौन तो जन्म स्थान मंगलपुर डोबा कोइली 2511 कुंभराशि कौन जानिबे सर कोडे सेटल हो पारने प्राइवेट जॉब रे से केबे सेटल हो परिछ ठीक है सर आप हरस्कोप देखिए आप लग्न मकर लग्न आप राशि लग्नाधिपति आपंकर शनि आपंकर इलेवेन्थ हाउस पोजिशन रखुच्छी जितेबाला आप करियर विषय जानकारी चाहूँ टेन्थ हाउस देखा टेन्थ हाउस लॉर्ड शुक्र आप फिफ्थ हाउस पोजिशन रखुच्छी जेहतु लग्न लग्नाधिपति आपंकर शनि बकरी अच्छी से आप जहाँ भी ट्राए कर सब होल्ड हो प्रोसेस टी हो पारना वर्तमान समय केतुरे केतु चलती जहाँकि वर्तमान आपको 2020 नवेम्बर पर्यंत रोचे 1 नवेम्बर 2020 पर्यंत केतुरे केतु रोच कंटिन्यू कर समय स्ट्रगल वर्तमान समय रे आपण 1 नवेम्बर 2020 परे परे बहुत भल समय आसो कहीं टेन्थ हाउस लॉर्ड समय आपंकर शुक्र चलो बहुत भल समय केतुरे शुक्र आसो आप जॉब पाई करियर पाई बहुत भल रहा फ्यूचर बहुत भल अच्छी गोटे प्रतिकार करेंगे आप राइट हैंड मिडिल फिंगर गोटे व्हाइट सफेयर पिंधतु बहुत भल रहा फ्यूचर और करियर आपंकर आउ जे कलर जोड़ी आम सहित बलांगीर सहित कथ हाँ हेलो हेलो सर नमस्कार आज्ञा नमस्कार कौन तो सर का विषय जानिबे हेलो हां सर का विषय जानिबे कौन तो मंडी जाबी सर सर आपण को जन्म तारीख कौन तो सर हां सर कहू जी 1988 3/5/88 हां सर टाइम कौन तो टाइम 4टा दिन ना राति राति रे 4टा सर सकाळ हेले की बार होउची सर सकाळ हेले की बार होउची आज्ञा शनिवार मंगलवार
ବିଛା ରାଶି ଆସୁଛି ଆଜ୍ଞା, ଆପଣ କନଫର୍ମ କରିକି ଆଉ ଥରେ ଆମକୁ କଲ୍ କରିବେ। ସାର୍ ମୋର ହିମାଂଶୁ ଜାନା ସାର୍ ନାଁ ହିମାଂଶୁ ବୋଲେ କର୍କଟ। ଠିକ୍ ଅଛି, ଆପଣ ଆପଣଙ୍କର ଠିକ୍ ଜନ୍ମ ତାରିଖ ଆମକୁ ଦିଅନ୍ତୁ, ତାପରେ ଆପଣ କଲ୍ କରିବେ, ଆମେ ଆପଣଙ୍କ ଦେଖିବା। ଆଉ ଜଣେ କଲେ ଯୋଡ଼ିଛନ୍ତି ଆମ ସହିତ ଚେନ୍ନାଇରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ହ୍ୟାଲୋ, ଆଜ୍ଞା ମ୍ୟାଡ଼ାମ କୁହନ୍ତୁ, କାହା ବିଷୟରେ ଜାଣିବେ? ମୋ ବିଷୟରେ ହିଁ ମୁଁ ପଚାରିବାକୁ ଚାହୁଁଛି। ଆଜ୍ଞା, ଆପଣ ଜନ୍ମ ତାରିଖ କୁହନ୍ତୁ। ମୋର 22 October 1979। ଟାଇମ କୁହନ୍ତୁ। ସକାଳ 8:06। ସ୍ଥାନ କୁହନ୍ତୁ, ଜନ୍ମ ସ୍ଥାନ। ଜନ୍ମ ସ୍ଥାନ ବରହମପୁର, ଓଡ଼ିଶା। ପ୍ରଶ୍ନ ରଖନ୍ତୁ, କଣ ଜାଣିବେ ମ୍ୟାଡ଼ାମ? ଜାଣିବାର ଅଛି ଯେ ଆକ୍ଚୁଆଲି ମୁଁ ଏଇଠି ଜବ୍ କରୁଛି ବର୍ତ୍ତମାନ, ଆଜ ପ୍ରିନ୍ସିପାଲ ମୁଁ ଗୋଟେ ସ୍କୁଲରେ ଅଛି, CBSE ସ୍କୁଲରେ। ତ ମୋ ଜବ୍ର ସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛି, ଆଉ ଚେଞ୍ଜ କରିବା ପାଇଁ ବି ଚାହୁଁଛି ଜବ୍। ତ କେମିତି ମାନେ ଏଟା ଠିକ ହବ କି ନାହିଁ, କଣ ଚାଲିଛି ବର୍ତ୍ତମାନ, ଟିକେ ମନ ବହୁତ ଅସ୍ଥିର ରହୁଛି, ମାନେ ଭାରି ଆଙ୍ଗଜାଇଟି ଫିଲ୍ ହଉଛି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ତୁଳା ରାଶି ଲଗ୍ନ, ଆପଣଙ୍କର ଲଗ୍ନାଧିପତି ଶୁକ୍ର ଲଗ୍ନର ପୋଜିସନ୍ ରଖୁଛି। ସୂର୍ଯ୍ୟ ଚନ୍ଦ୍ର ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି, ଯେଉଁଟାକି ଆପଣଙ୍କର 4 ପ୍ଲାନେଟ୍ଙ୍କର କଞ୍ଜକ୍ସନ୍ ହେଉଛି। ଚନ୍ଦ୍ର ଅସ୍ତ ଅଛି, ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି ଆପଣ, ଯେହେତୁ ତୁଳା ରାଶି ସ୍ୱାତି ନକ୍ଷତ୍ର ତୁଳା ରାଶି 15/7। ଆପଣଙ୍କ ଚନ୍ଦ୍ର ଅସ୍ତ ହେଉଛି, ମାନସିକ ଅସ୍ଥିରତା ବଢ଼ିଯାଉଛି, ଫ୍ରଷ୍ଟ୍ରେସନ୍ ମଧ୍ୟ ରହୁଛି। ଆପଣଙ୍କ 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ଼ ଚନ୍ଦ୍ର ଲଗ୍ନରେ ଯେହେତୁ ପୋଜିସନ୍ ରଖୁଛି, ଆପଣଙ୍କର ଜବ୍ରେ ଆପଣ ଷ୍ଟ୍ରଗଲ୍ ଅଧିକା କରୁଛନ୍ତି, ପରିଶ୍ରମ ଅଧିକା ହେଉଛି। ବର୍ତ୍ତମାନ ସମୟ ଆପଣଙ୍କର ବୁଧରେ ବୁଧ ଚାଲିଛି, ଭାଗ୍ୟାଧିପତିର ଦଶା ଚାଲିଛି, ବହୁତ ଭଲ ସମୟ ଆପଣଙ୍କର। ବର୍ତ୍ତମାନ ଯାହା ବି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, 22 October 2021 ପରେ ପରେ କରିବେ, ବହୁତ ଭଲ ସମୟ ଆସିବ, ବହୁତ ଭଲ ରହିବ। ବର୍ତ୍ତମାନ ଯେହେତୁ ମାନସିକ ଅସ୍ଥିରତା ରହୁଛି, ଚନ୍ଦ୍ର ଦୁର୍ବଳ ଅଛି, 10th ହାଉସ୍ର ଲର୍ଡ଼ ଚନ୍ଦ୍ର ଅସ୍ଥିର ଅଛି, ଆପଣଙ୍କର ନେଗେଟିଭ୍ ଅଛି, ଯେହେତୁ କୃଷ୍ଣ ପକ୍ଷରେ ଆପଣ ଜନ୍ମ ହୋଇଛନ୍ତି, ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ, ଯେଉଁଟାକି 6 କ୍ୟାରେଟ୍ର ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍ ଏବଂ କ୍ୟାରିୟର୍। ଆଉ ଜଣେ କଲେ ଯୋଡ଼ିଛନ୍ତି ଆମ ସହିତ ଦିଲ୍ଲୀରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ସାର। ନମସ୍କାର ଆଜ୍ଞା, କୁହନ୍ତୁ ସାର, କା ବିଷୟରେ ଜାଣିବେ? ସାର ମୁଁ ଟିକେ ଭଣଜା ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ, ତାଙ୍କ ଜନ୍ମ ତାରିଖ କୁହନ୍ତୁ। 20 January 1995। ଆଜ୍ଞା, 20 January 1995 ସାର। 20 January 1995 ସମୟ କୁହନ୍ତୁ ସାର। ରାତି 3:00, ସକାଳ 3:15 ସାର। ସ୍ଥାନ କୁହନ୍ତୁ। ସ୍ଥାନ ବାଲେଶ୍ୱର ସାର। କଣ ଜାଣିବେ ସାର? ତା ଟିକେ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି। କଣ ପଢିଛନ୍ତି ସାର? ବିଏଡ୍ କରିଛନ୍ତି ସାର। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ୍କୋପ ଦେଖିବା, ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ଆପଣଙ୍କର ମଙ୍ଗଳ 10th ହାଉସ୍ର ପୋଜିସନ୍ ରଖୁଛି, ଚନ୍ଦ୍ର ସହିତ କଞ୍ଜକ୍ସନ୍ ଅଛି, ଯେହେତୁ ଲଗ୍ନାଧିପତି ମଙ୍ଗଳ ବକ୍ରି ଅଛି, ସେଥିପାଇଁ ଟିକେ ଷ୍ଟ୍ରଗଲ୍ ହେବ, ଯାହା ବି ଚାହିଁବେ ଠିକ୍ ସମୟରେ ମିଳିବ ନାହିଁ। ବର୍ତ୍ତମାନ ସମୟ ସୂର୍ଯ୍ୟରେ କେତୁ ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ ଆପଣ କରୁଛି November 22 ପର୍ଯ୍ୟନ୍ତ, 22 November 2020 ପର୍ଯ୍ୟନ୍ତ ଟିକେ ଷ୍ଟ୍ରଗଲ୍ କରିବେ ବର୍ତ୍ତମାନ। ତାପରେ ସୂର୍ଯ୍ୟରେ ଶୁକ୍ର ଆସିବ, ଶୁକ୍ର ଆପଣଙ୍କର ବହୁତ ଭଲ ପୋଜିସନ୍ ଅଛି, 7th ହାଉସ୍ର ଲଗ୍ନର ପୋଜିସନ୍ ରଖୁଛି, ବହୁତ ଭଲ ରହିବ ଜବ୍, ଆପଣ ଯାହା ବି ପାଇବେ। 2021 ମେ ପରେ ପରେ ଦେଖନ୍ତୁ, 25 ମେ 2021 ପରେ ପରେ ବହୁତ ଭଲ ଜବ୍ ମିଳିବ, ଜବ୍ ପାଇଁ ବହୁତ ରହିବ ସେ ସମୟ। ଆପଣ ଗୋଟେ ପ୍ରତିକାର କରିବେ, ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସଫେୟାର ପିନ୍ଧନ୍ତୁ, ଟିଚିଂ ପାଇଁ, ଏଜୁକେସନ୍ ପାଇଁ ବହୁତ ଭଲ ରହିବ ଫ୍ୟୁଚର୍ ଏବଂ କ୍ୟାରିୟର୍ ଆପଣଙ୍କର। ଆଉ ଜଣେ କଲେ ଯୋଡ଼ିଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ପୁଅ ବିଷୟରେ, 1997 December 20 ରାତି 8:02। ରାତି କେତେ କହିଲେ? 8:02। ସ୍ଥାନ କୁହନ୍ତୁ। କେନ୍ଦ୍ରାପଡ଼ା। ପ୍ରଶ୍ନ ରଖନ୍ତୁ, କଣ ଜାଣିବେ? ସାର ଚାକିରି, ଆଉ ଦ୍ୱିତୀୟ କଥା ହେଉଛି ପ୍ରବଳ ରାଗିବା ସମୟରେ ତା ହିତାହିତ ଜ୍ଞାନ ବୁଲିଯାଉଛି, କାହା କଣ କହୁଛି କଣ କରୁଛି। ଆଉ ଏଇଭଳିଆ କଣ ପଢିଛନ୍ତି ପୁଅ? ସେ ଡିପ୍ଲୋମା ସରିକିରି ବିଟେକ୍ ପଢୁଛି। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହରସ୍କୋପ ଦେଖିବା, ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ରାହୁ ସହିତ ଯୁକ୍ତ ଅଛି, 2nd ହାଉସ୍ରେ ଗୋଟେ ନେଗେଟିଭ୍ ଯୋଗ, ଯେହେତୁ ଲଗ୍ନ ଲଗ୍ନାଧିପତି ଆପଣଙ୍କ ରାଶି ରାଶିଅଧିପତି ଆପଣଙ୍କ ଟିକେ ନେଗେଟିଭ୍ ଅଛି, ଚନ୍ଦ୍ର ରାହୁ ସହିତ ଯୁକ୍ତ ଅଛି, ସେଥିପାଇଁ ଟିକେ ଟିଙ୍ଗା ରହିବେ, ବହୁତ ରାଗିଯିବେ, ବହୁତ ଶୀଘ୍ର ରାଗୁଛନ୍ତି। ମଙ୍ଗଳ ମଧ୍ୟ 7th ହାଉସ୍ରେ ରହୁଛି ପୋଜିସନ୍, ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ଦେଉଛି, ଆପଣଙ୍କର ଚନ୍ଦ୍ରକୁ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ଦେଉଛି, ବହୁତ ଇରିଟେସନ୍ ରହିବ, ବହୁତ ରାଗ ରହିବ, ବହୁତ କ୍ରୋଧ ରହୁଛି। ବର୍ତ୍ତମାନ ସମୟ ଚନ୍ଦ୍ରରେ ଶୁକ୍ର ଚାଲିଛି, ଯାହାକି ଆପଣଙ୍କର ଲଗ୍ନାଧିପତି ୱିକ୍ ଅଛି, ମାନସିକ ଅସ୍ଥିରତା ବଢ଼ିଯାଉଛି,
ଫ୍ରଷ୍ଟ୍ରେସନ୍ ବଢ଼ିଯାଉଛି। ଜବ୍ ଯାହା ବି ଆପଣ ପାଇବେ 2020 ଡିସେମ୍ବର 29 ପରେ ପରେ 29 ଡିସେମ୍ବର 2020 ପରେ ପରେ ଜବ୍ ମିଳିବ। ଫ୍ୟୁଚର୍ ବହୁତ ଭଲ ଅଛି, କ୍ୟାରିୟର୍ ବହୁତ ଭଲ ଅଛି। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ 8 କ୍ୟାରେଟ୍ର ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ କ୍ୟାରିୟର୍ ଅଛି। ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର ଶିବଲିଙ୍ଗରେ ଚଢ଼ାନ୍ତୁ। ମାନସିକ ଅସ୍ଥିରତା ଯାହା ବି ଅଛି ଆପଣଙ୍କୁ ବହୁତ ଭଲ ଆସିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ ଯାଜପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ ସାର୍, କାହା ବିଷୟରେ ଜାଣିବେ? କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ। 10/9/1980। ଆଜ୍ଞା, ଜନ୍ମସ୍ଥାନ ହେଲା କୁଆଖିଆ ରାହାମ୍ବା, ଯାଜପୁର। ଜନ୍ମ ସମୟ କୁହନ୍ତୁ। ରାତି 10:30। ସ୍ଥାନ କୁହନ୍ତୁ। ରାହାମ୍ବା, ଯାଜପୁର। କ'ଣ ଜାଣିବେ ସାର? ସ୍ୱାସ୍ଥ୍ୟ ବିଷୟରେ ଟିକେ ଜାଣିବାର ଅଛି ଆଉ କ୍ୟାରିୟର ବିଷୟରେ। ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା, ହରସ୍କୋପ୍ ଦେଖିବା। ଲଗ୍ନ ବୃଷଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କର 5th ହାଉସ୍ର ପୋଜିସନ୍ ରହୁଛି, ରାହୁ ସହିତ ଯୁକ୍ତ ଅଛି। ସ୍ୱାସ୍ଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଟିକେ ନେଗେଟିଭ୍ ରହୁଛି, ସ୍ୱାସ୍ଥ୍ୟ ଖରାପ ରହୁଛି। ଯେହେତୁ ଲଗ୍ନାଧିପତି ଶୁକ୍ର ରାହୁ ସହିତ ଯୁକ୍ତ ଅଛି, ଲଗ୍ନ ଆପଣଙ୍କର ବୃଷଲଗ୍ନ ଗୋଟେ ଜଳତତ୍ତ୍ୱ ଲଗ୍ନ, ଆପଣଙ୍କର ଯେତେବେଳେ ରାହୁ ସହିତ ଯୁକ୍ତ ଅଛି, ଜଳତତ୍ତ୍ୱ ଗ୍ରହ ଇମ୍ବାଲାନ୍ସ ହେଉଛି, ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ ରହିବ, ଥଣ୍ଡା ବଢ଼ିଯାଉଛି। ବର୍ତ୍ତମାନ ସମୟରେ ବୃହସ୍ପତିରେ ଶନି ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି 10 ଡିସେମ୍ବର 2020 ପର୍ଯ୍ୟନ୍ତ। 10 ଡିସେମ୍ବର ପରେ ପରେ ବହୁତ ଭଲ ସମୟ ଆସିବ। ବୃହସ୍ପତିରେ ବୁଧ ଆସିବ, ବୃହସ୍ପତି ବହୁତ ଭଲ ପୋଜିସନ୍ ରଖୁଛି ଆପଣଙ୍କ ଜାତକରେ। ବୁଧ ମଧ୍ୟ 2nd 5th ହାଉସ୍ର ଲର୍ଡ, ବହୁତ ଭଲ କଣ୍ଡିସନ୍ରେ ଅଛି। ଆପଣଙ୍କୁ ବହୁତ ଭଲ ସମୟ ଆସିବ 10 ଡିସେମ୍ବର ପରେ ପରେ। ଗୋଟେ ପ୍ରତିକାର କରିପାରିବେ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କର ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ, କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। କ୍ୟାରିୟର୍ ମଧ୍ୟ ବହୁତ ଭଲ ଆସିବ ଆପଣଙ୍କୁ 2021 ମାର୍ଚ୍ଚ ପରେ ପରେ, ବହୁତ ଭଲ ରହିବ ଫ୍ୟୁଚର୍ ଏବଂ କ୍ୟାରିୟର୍ ଆପଣଙ୍କର। ଆଉ ଜଣେ କଲେ ଯୋଡ଼ିଛନ୍ତି ବରଗଡ଼ରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ ସାର୍, କାହା ବିଷୟରେ ଜାଣିବେ? ହଁ ସାର୍, ମୋ ନାଁଟା ହଉଛି ରବିରତ୍ନ ସାହୁ ସାର୍। ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍। ଜନ୍ମ ତାରିଖଟା ହଉଛି 13/11/1977 ରାତି 12:00। 13/12? ହଁ, 13/11/1977। 1977। ଆଜ୍ଞା, ସମୟ କୁହନ୍ତୁ। ହଁ, ସମୟଟା ହଉଛି ରାତି 12:00। ହ୍ୟାଲୋ। ଆଜ୍ଞା। ହଁ ସାର, ମୋର 13 ବର୍ଷ ହେଲା ସର୍ଭିସ ରେଗୁଲାର ହେଇପାରୁନି, ସବୁ ଅର୍ଡର ଫର୍ଡର ଥିବା ସତ୍ତ୍ୱେ ବି ହେଇପାରୁନି ସାର୍। ଆପଣଙ୍କ ରାଶି କ'ଣ କୁହନ୍ତୁ? ରାଶି ତୁଲା। ବିଛା ରାଶି ଆସୁଛି ଆଜ୍ଞା ଆପଣଙ୍କର? ହଁ ହଁ, ବିଛା ରାଶି। ଏକ୍ଜାକ୍ଟ କୁହନ୍ତୁ। ହଁ ସାର୍, ପୁରା ଏକ୍ଜାକ୍ଟ। ଜାତକ ନାଁଟା ହଉଛି ଯଜ୍ଞନାଥ। ଠିକ୍ ଅଛି, କ'ଣ ଜାଣିବେ ସାର୍ କୁହନ୍ତୁ। ସାର୍, ମୁଁ ଜାଣିବାକୁ ଚାହୁଁଛି, 13 ବର୍ଷ ହେଲା ମୋର ରେଗୁଲାର ଅର୍ଡର ଥିବା ସତ୍ତ୍ୱେ ବି ହେଇପାରୁନି। ଆଜ୍ଞା, କାମ ହେଲା ଟାଇମ ଟୁ ବିଜୁଳି ହଉଛି, ଜାଣିଲେ କି? ସବୁବେଳେ ତାମାନେ ପଇସା ପତ୍ରର ଟିକେ ଅସୁବିଧା ରହୁଛି, ତ ତାର ପ୍ରତିକାର ଆଉ କେବେ ସମସ୍ୟା ଠିକ ଆସିପାରିବ? ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର 5th ହାଉସ୍ରେ ପୋଜିସନ୍ ରଖୁଛି, ବୁଧ ସହିତ କଞ୍ଜକ୍ସନ୍ ଅଛି। ଆପଣଙ୍କ 10th ହାଉସ୍ର ଲର୍ଡ଼ ମଙ୍ଗଳ ଲଗ୍ନରେ ପୋଜିସନ୍ ରଖୁଛି, ବହୁତ ଭଲ ଆପଣଙ୍କ ହରସ୍କୋପ୍ ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ୍ ରହିବେ, କାହିଁକିନା ଆପଣଙ୍କର ବିଛା ରାଶିର ଲର୍ଡ଼ ମଙ୍ଗଳ ଲଗ୍ନରେ ପୋଜିସନ୍ ରଖୁଛି, ବହୁତ ଭଲ ଯୋଗ। ଆପଣଙ୍କର 10th ହାଉସ୍ 5th ହାଉସ୍ର ଲର୍ଡ଼ ମଧ୍ୟ ମଙ୍ଗଳ ଲଗ୍ନରେ ଅଛି, ବହୁତ ଭଲ ଯୋଗ, ବହୁତ ଭଲ ଯୋଗ କ୍ରିଏଟ୍ କରୁଛି। 2nd ହାଉସ୍ରେ ଶନି ପୋଜିସନ୍ ରଖୁଛି, ଯେହେତୁ 7th ହାଉସ୍ ଏବଂ 8th ହାଉସ୍ର ଲର୍ଡ଼ ଶନି 2nd ହାଉସ୍ର ଅଛି, ଆପଣଙ୍କୁ ନେଗେଟିଭ୍ ରହୁଛି, ଯାହା ବି କରୁଛନ୍ତି ଆପଣଙ୍କୁ ହୋଲ୍ଡ ହେଇକି ରହୁଛି, ଯାହା ବି କରୁଛନ୍ତି ଭୁଲ ଡିସିସନ୍ ଆପଣଙ୍କର ରହିଯାଉଛି। ଆପଣଙ୍କ ସମୟ ବର୍ତ୍ତମାନ ଶୁକ୍ରରେ କେତୁ ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି 30 ଅକ୍ଟୋବର 2020 ପର୍ଯ୍ୟନ୍ତ, ବହୁତ ଷ୍ଟ୍ରଗଲ୍ ଅଛି ଆପଣଙ୍କୁ। ଆଗକୁ ବହୁତ ଭଲ ସମୟ ଆସିବ କ୍ୟାରିୟର୍ ପାଇଁ, ଆପଣଙ୍କୁ ଯାହା ବି ଜବ୍ରେ ରିକ୍ୱାୟାରମେଣ୍ଟ ଚାହୁଁଛନ୍ତି 6 ଡିସେମ୍ବର ପରେ ପରେ ବହୁତ ଭଲ ସମୟ ଆସୁଛି, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ଗୋଟେ ପ୍ରତିକାର କରିବେ, ଆପଣ ରାଇଟ୍ ହ୍ୟାଣ୍ଡର ଆପଣ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଯେଉଁଟାକି ହେଲ୍ଥ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ କଳାହାଣ୍ଡିରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ ସାର୍, କାହା ବିଷୟରେ ଜାଣିବେ? ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ। ଆଜ୍ଞା, 7/7/2019। 7 ମାର୍ଚ୍ଚ? ଆଜ୍ଞା, 7 ମାର୍ଚ୍ଚ ଫେବୃଆରୀ 7 ତାରିଖ ଫେବୃଆରୀ 2019 12:24। 7 ଫେବୃଆରୀ 2019 ତ? ହଁ। 12:00 ଦିନ? କଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ଛୋଟ ଅଛି ତ ତା ବେଶୀଟା ହଉଛି ତା ଭବିଷ୍ୟତ କଣ ହବ ଟିକେ କହିବେ ଠିକ ଅଛି ଆଜ୍ଞା। ହରସ୍ୱ ଦେଖିବା ଲଗ୍ନ ତୁଳା ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କର ଥାର୍ଡ ହାଉସ୍ ପୋଜିସନ୍ ରଖୁଛି, ବହୁତ ଭଲ ଯୋଗ ଯେହେତୁ ମଙ୍ଗଳ ସେଭେନ୍ଥ ହାଉସ୍ର ଅଛି, ଲଗ୍ନକୁ ପୋଜିସନ୍ ରଖୁଛି, ବହୁତ ଭଲ ରହିବ କିନ୍ତୁ ଟିକେ ଇରିଟେଟ୍ ରହିବ, ରାଗି ରହିବ, ଥଣ୍ଡା ରିଲେଟେଡ୍ କିଛି ରୋଗ ରହୁଛି ପିଲାର। ବର୍ତ୍ତମାନ ସମୟ ଯାହାକି କଣ୍ଟିନ୍ୟୁ କରୁଛି ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ, 6 ନଭେମ୍ବର 2021 ପର୍ଯ୍ୟନ୍ତ କିଛି ରିଲେଟେଡ୍ ଆପଣଙ୍କୁ ରହିବ, ରୋଗ କିଛି ରହିବ ଆପଣଙ୍କୁ, ବହୁତ ଭଲ ସମୟ ଆସିବ 6 ଜାନୁଆରୀ 2021 ବହୁତ ଭଲ ସମୟ ଆସିବ, ବହୁତ ଭଲ ଫ୍ୟୁଚର୍ ଅଛି ପିଲା, ବହୁତ ଭଲ ପଢ଼ିବ, ବହୁତ ଭଲ ଲାଇନ୍କୁ ଯିବ। ଗୋଟେ ପ୍ରତିକାର କରନ୍ତୁ, ପ୍ରତ୍ୟେକ ବୁଧବାର ଦିନ 27 ଧୂପ ଗଣେଶଙ୍କ ବୀଜ ମନ୍ତ୍ରରେ ଚଢ଼ାନ୍ତୁ, ଗଣେଶଙ୍କ ଉପରେ ଚଢ଼ାନ୍ତୁ, ପିଲାଙ୍କ ନାଁ ଗୋତ୍ରରେ, ବହୁତ ଭଲ ରହିବ ପିଲାର ହେଲ୍ଥ, ବହୁତ ଭଲ ଅଛି ପିଲାର ଫ୍ୟୁଚର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ସାର୍, ପ୍ରଣାମ। ଆଜ୍ଞା ନମସ୍କାର, କୁହନ୍ତୁ ସାର୍, କାହା ବିଷୟରେ ଜାଣିବେ? ସାର୍ ମୁଁ ନିଜେ ବିଷୟରେ ଜାଣିବାକୁ ଚାହୁଁଥିଲି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍। 11/8/1985। ଆଜ୍ଞା 11/8/1985 ଜନ୍ମ ତାରିଖ। ଜନ୍ମ ସମୟ କୁହନ୍ତୁ ସାର୍। ଜନ୍ମ ସମୟ ହେଉଛି ରାତି 1:00। କି ବାର ଥିଲା ସକାଳ? ଆଜ୍ଞା ସକାଳ ସୋମବାର ହବ, ରବିବାର ଥିଲା ଏଟା। ସ୍ଥାନ କୁହନ୍ତୁ, ଜନ୍ମ ସ୍ଥାନ? ୟୁପି। କଣ ଜାଣିବେ ସାର୍? ସାର୍ ଫ୍ୟୁଚର୍ କେମିତି ରହିବ, ମୁଁ ଟିକେ ଜବ୍ ଫବ୍ ଟିକେ, ମୁଁ ମ୍ୟୁଜିକ୍ ଲାଇନ୍ରେ ଅଛି ତ ଏଇ ଲାଇନ୍ରେ ମୋ ଫ୍ୟୁଚର୍ ମାନେ ସେଟଲ୍ ହେଇପାରିବ ନା ଅଲଗା ଲାଇନ୍ କିଛି ଚେଞ୍ଜ କରିବି, ଠିକ ଅଛି ଆଜ୍ଞା। ହରସ୍ୱ ଦେଖିବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ ବୃଷ ରାଶି, ଯେହେତୁ ଲଗ୍ନ ଆପଣଙ୍କର ବୃଷ ଲଗ୍ନ ବୃଷ ରାଶି, ଲଗ୍ନାଧିପତି ରାଶିଆଧିପତି ଶୁକ୍ର ସେକେଣ୍ଡ ହାଉସ୍ର ଅଛି, ମ୍ୟୁଜିକ୍ ଲାଇନ୍କୁ ଯାଇଛନ୍ତି, ବହୁତ ଭଲ ଲାଇନ୍ ଚୁଜ୍ କରିଛନ୍ତି। 10th ହାଉସ୍ ଦେଖିବା ଆପଣଙ୍କର କେରିୟର ହାଉସ୍, 10th ହାଉସ୍ର ଲର୍ଡ ସନି, 6th ହାଉସ୍ରେ କେତୁ ସହିତ ଯୁକ୍ତ ଅଛି, ଯେହେତୁ କେତୁ ସହିତ ଯୁକ୍ତ ଅଛି ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ସମୟରେ। ଗୋଟେ ପ୍ରତିକାର ଆପଣ କରିପାରିବେ, କେତୁଙ୍କ ବିଜୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଓଂ ପ୍ରାଙ୍ଗ ପ୍ରିଂ ପ୍ରୌଂ ସହ କେତବେ ନମ ଜପ କରନ୍ତୁ, ଏବଂ ପ୍ରତ୍ୟେକ ଦିନ ହନୁମାନଙ୍କ ଆପଣଙ୍କର ହନୁମାନ ଚାଳିଶା ପଢ଼ନ୍ତୁ, ବହୁତ ଭଲ ରହିବ ଆପଣଙ୍କ ସମୟ। ଆଗକୁ ଆପଣଙ୍କର ବହୁତ ଭଲ ସମୟ ଆସୁଛି, ବୃହସ୍ପତିରେ ବୁଧ ଚାଲିଛି ବର୍ତ୍ତମାନ, ବହୁତ ଭଲ ସମୟ ଅଛି। 2021 ସେପ୍ଟେମ୍ବର ପରେ ପରେ ମଧ୍ୟ ବହୁତ ଭଲ ସମୟ ରହିବ, ଆପଣ ଯାହା ବି କରୁଛନ୍ତି ପ୍ରଫେସନ୍, ଆପଣ ସିଙ୍ଗିଂ ଲାଇନ୍ରେ ଅଛନ୍ତି, ବହୁତ ଭଲ ଅଛି ଆପଣଙ୍କ ଲାଇନ୍, ବହୁତ ଭଲ ଫ୍ୟୁଚର୍ ଅଛି, ସେଇ ଲାଇନ୍ରେ ରୁହନ୍ତୁ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଆପଣ ହ୍ୱାଇଟ୍ ସ୍ପେୟାର୍ ପିନ୍ଧିପାରିବେ, ଆପଣଙ୍କ କେରିୟର୍ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ ବେଙ୍ଗଲୋରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ସାର୍, କୁହନ୍ତୁ, କାହା ବିଷୟରେ ଜାଣିବେ? ମୋ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆଜ୍ଞା, ତାଙ୍କ ଜନ୍ମ ତାରିଖ କୁହନ୍ତୁ। 28/6/1997। 28 ଆଜ୍ଞା, 28/6/1990। 28/6/1990 ସମୟ କୁହନ୍ତୁ। ସମୟ ସକାଳ 6:15। ସ୍ଥାନ କୁହନ୍ତୁ, ଜନ୍ମ ସ୍ଥାନ? ସୁକିନ୍ଦା। କଣ ଜାଣିବେ? ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ଆପଣଙ୍କର ବୁଧ ଲଗ୍ନରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ବୁଧ ବୃହସ୍ପତିରେ ଯୋଗ ରହୁଛି, ବୁଧ ଆପଣଙ୍କର ଅସ୍ତ ରହୁଛି, ଯେହେତୁ ଆପଣଙ୍କର ବିଜନେସ୍ର କାରକ ଗ୍ରହ ବୁଧ ଆପଣଙ୍କ 7th ହାଉସ୍ ବିଜନେସ୍ର ହାଉସ୍, 7th ହାଉସ୍ର ଲର୍ଡ ବୃହସ୍ପତି ଆପଣଙ୍କର ନବାଂଶରେ ରାହୁ ସହିତ ଯୁକ୍ତ ଅଛି, ବୁଧ ମଧ୍ୟ ଅସ୍ତ ଅଛି, ବିଜନେସ୍ କଲେ ଆପଣଙ୍କୁ ଟିକେ ନେଗେଟିଭ୍ ରହିବ, ଯାହା ବି ଡିସିସନ୍ ନେବେ ବିଜନେସ୍ରେ ଲସ୍ ହେଇଯିବ, ଆପଣ ଜବ୍ କରିପାରିବେ। 10th ହାଉସ୍ର ଲର୍ଡ ବୃହସ୍ପତି ଆପଣଙ୍କ ଲଗ୍ନରେ ପୋଜିସନ୍ ରଖୁଛି, ଆପଣଙ୍କ 10th ହାଉସ୍ରେ ମଧ୍ୟ ମଙ୍ଗଳ ଆପଣଙ୍କର ପୋଜିସନ୍ ରଖୁଛି, ଯେଉଁଟାକି ଜବ୍ ପାଇଁ ବହୁତ ଭଲ, ବିଜନେସ୍ କରନ୍ତୁ ନାହିଁ କାହିଁକିନା ବହୁତ ଭୁଲ ଡିସିସନ୍ ରହିବ ଆପଣଙ୍କର। 7th ହାଉସ୍ ବହୁତ ୱିକ୍ ଅଛି, 7th ହାଉସ୍ରେ ଶନି ମଧ୍ୟ ବକ୍ରି ଅଛି, ବିଜନେସ୍ କରନ୍ତୁ, ଆପଣ ଗୋଟେ ପ୍ରତିକାର କରନ୍ତୁ ବିଜନେସ୍ ପାଇଁ, ଆପଣ ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ପାନ୍ନା ପିନ୍ଧନ୍ତୁ, 5 କ୍ୟାରେଟ୍ର ବହୁତ ଭଲ ଅଛି ଫ୍ୟୁଚର୍ ଏବଂ କେରିୟର୍ ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା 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 କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ। 1990 ଜାନୁଆରୀ 2 ତାରିଖ 2 ଜାନୁଆରୀ 1990। ଆଜ୍ଞା 2 ଜାନୁଆରୀ 1990। ସମୟ କୁହନ୍ତୁ ମ୍ୟାଡ଼ାମ। ସକାଳ 8:45। ସ୍ଥାନ କୁହନ୍ତୁ, ଜନ୍ମ ସ୍ଥାନ? କଟକ। କଣ ଜାଣିବେ ମ୍ୟାଡ଼ାମ? ଆଜ୍ଞା ପୁଅର ଝିଅକୁ ମନ୍ତ୍ର ହେଲା, ସେ ଝିଅ ବାହା ହେଇଗଲା, ତାପରେ ସେ ଝିଅ ପୁଣି ପଳେଇ ଆସିଲାନି, କହୁଛି ପୁଅକୁ ବାହା ହବ। ଆଉ କଣ ଦ୍ୱିତୀୟ ବାହା ଯୋଗ ଦେଖଉଛି କି ସେ ଝିଅକୁ ବାହା ହବ କି ତା କଣ ସମୟ ଚାଲିଛି କହିବି ଟିକେ? ଆଉ ଥରେ ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ। ଆଜ୍ଞା ଗୋଟେ ଝିଅକୁ ସେ ମନ୍ତ୍ର ହେଉଥିଲା, ସେ ଝିଅ ବାହା ହେଲା, ଯଦି ବାହା ହେଇକି ପୁଣି ସେ ଶାଶୁଘରୁ ପଳେଇ ଆସୁଛି, ଆଉ ଏ ପୁଅ କହୁଛି ହଁ ମୁଁ ସେଇଆକୁ ବାହା ହେବି, ତା କଣ ସେଇ ଝିଅକୁ ବାହା ହବାର ଯୋଗ ଦେଖଉଛି?
ନା ନାଇଁ ନା ଆଉ ଅନ୍ୟ କାହାକୁ ବାହାଘର ହେବନି। ठीक अच्छे हरस्पति देखा लग्न मकर लग्न लग्नाधिपति शनि आप ट्वेल्थ हाउस पोजिशन रखुच्छे सूर्य सहित युक्त अच्छी बुल डिसीजन बहुत रोज आपंकर जेहेतु कुंभ राशि आपण शतविशा नक्षत्र कुंभ राशि सेकेंड हाउस चंद्र अच्छी शनि पूर्ण दृष्टि प्रोजेक्शन बहुत रोचे भूल डिसीजन बहुत रोज लाइफ में सेवेन्थ हाउस देखा मेरेजर हाउस सेवेन्थ हाउस लॉर्ड चंद्र शनि पूर्ण दृष्टि अच्छे लव हाउस फिफ्थ हाउस लॉर्ड शुक्र लग्न में बकरी अच्छी राहु सहित युक्त अच्छे भूल डिसीजन ने भूल डिसीजन समय रोचे शनि चंद्र रोच गोटे प्रतिकार आपण करिपारिबे गोटे रुद्राभिषेक करंतु पिलार नागोत्र गोटे रुद्राभिषेक करंतु गोटे आपणक रोगान शिशा मंत्र रे करिपारिबे रुद्राभिषेक शतरुद्रे करंतु बहुत भल रहिबो फ्यूचर बहुत भल रहिबो करियर पिलार। आ जने कलर जोडीचंती बालेश्वर तांग सहित कथा हबा। हेलो सर नमस्कार। सर नमस्कार आज्ञा कोंतु का विषय जानिबे सर। सर सर मु निज विषय जानिया पय चाहू छी। आपणक जन्म तारीख कोंतु सर। सर 20 अक्टूबर 1990 ठीक अच्छे आज्ञा हरस्कृत देखिए आप लग्न कर्कट लग्न लग्नाधिपति चंद्र आप फोर्थ हाउस पोजिशन रखुच्छे सूर्य चंद्र बुधर कंजक्शन हो सूर्य आप नीचे अच्छी चंद्र सहित युक्त अच्छी बुध मध्य कंजक्शन हो बुध अस्त अच्छी शुक्र अस्त अच्छी मेरेज लेट हो जहाँ भी प्रोसेस करेंगे लेट हम सेवेन्थ हाउस लॉर्ड शनि आप सिक्स्थ हाउस पोजिशन रखुच्छे राहु सहित राहु आप सेवेन्थ हाउस रोचे जोटा कि नेगेट जग मंगल पूर्ण दृष्टि अच्छी टी समय बर्तमान रोचे आपको नेगेट आप 2021 सेप्टेम्बर पर मेरेजर प्रोसेस रोज कहीं सेवेन्थ हाउस लॉर्ड शनि उपर मंगल पूर्ण दृष्टि रोचे से गोटे प्रतिकार आप करूँ गोटे चंडी पूजा करूँ चंडी पूजा आपंकर पत्नी मनोरमा देही मंत्र संपुट करातु बहुत शीघ्र मेरेज हे बहुत भल मेरेज लाइफ रोज फ्यूचर बहुत भल अच्छी आपणकर। तो जमीक आम आलोचना करूँ आपणकर आज इंजीनियरिंग विषय सिविल इंजीनियरिंग विषय सिविल इंजीनियरिंग को जीवापी आपत देखु आपणकर कन्स्ट्रक्शन कारग्रह मंगल जदि बहुत भल अच्छी मंगल लग्न केन्द्र त्रिकोण उच्च अवस्था अच्छी स्वगृह अवस्था अच्छी शुक्र बहुत भल अच्छी फोर्थ हाउस पोजिशन रखुच्छे टेन्थ हाउस लॉर्ड सहित कनेक्शन रखुच्छे लग्न सहित पोजिशन रखुच्छे बहुत भल इनफ्लुएंस रखुच्छे शुक्रर शनि जदि बहुत भल अच्छी लग्न केन्द्र त्रिकोण में आपंकर शनि बहुत भल रही आपड़ कन्स्ट्रक्शन लाइन को जापारे नेम फेम आप सिविल सर्विस सिविल लाइन में जब आप पाइबा चाहते सूर्य बहुत भल रही आप सोशियाली आप बहुत भल नेम फेम पाइपर फ्यूचर में बहुत भल रहा जग सिविल इंजीनियरिंग आप आज आलोचना कले आसंता काली आउ गोटे विषय को लेकिन आलोचना करवा आज समय ही रोचे नमस्कार।